ଯିବା ଯିବା ସାର୍ ବର୍ତ୍ତମାନ ଯଦି ଦେଖିବା ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ 77 ବର୍ଷ ପୁରୁଛି କ'ଣ ବାର୍ତ୍ତା ରହିବ ମୁଖ୍ୟମନ୍ତ୍ରୀ? 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଶୁଭ ଜନ୍ମଦିନ ଏବଂ এই ଜନ୍ମଦିନରେ ଆଜି ଓଡ଼ିଶାର ମୁଁ କେବଳ ନୁହଁ ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ଶୁଭେଚ୍ଛୁ ଆଜି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆଶା କରିଛନ୍ତି ବିନତି କରିଛନ୍ତି ଯେ ସେ ବିକାଶ ପୁରୁଷ ଶତାୟୁ ପୁରୁଷ ହୁଅନ୍ତୁ। ଓଡ଼ିଶା ରାଜନୈତିକ ଇତିହାସରେ ଏକ ନୂତନ ଫର୍ଦ୍ଦ ଯୋଡ଼ିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ସାରା ଓଡ଼ିଶାର ନାଁକୁ ସାରା ଭାରତବର୍ଷ ନୁହଁ ଭାରତ ବାହାରେ ଆନ୍ତର୍ଜାତିକ ସ୍ତରରେ ଆଜି ଖ୍ୟାତି କରିଛନ୍ତି। ଏ ଆମ ଓଡ଼ିଆ ହିସାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଆମେ ଦେଖିଛେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରନ୍ତି ନାହିଁ ଡାମ୍ବର ଭାବରେ। ଏଥର ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କ'ଣ ବ୍ୟବସ୍ଥା? ନବୀନ ବାବୁଙ୍କ ଜନ୍ମଦିନକୁ କେବଳ ସିଏ ଜନ୍ମଦିନ ପାଳନ୍ତିନି, ଆମେ ସାରା ଓଡ଼ିଶାରେ ଆମେ ସମସ୍ତେ ତାଙ୍କ ଜନ୍ମଦିନକୁ ଏକ ସ୍ମରଣୀୟ ଦିବସ ଭାବରେ ପାଳନ କରୁ। ଆମର ଦଳ ମଧ୍ୟ ନିଷ୍ପତ୍ତି ନେଇଛି, ଆମର ପଦଯାତ୍ରା ଚାଲିଛି, ଦଳୀୟ କାର୍ଯ୍ୟକ୍ରମ ଚାଲିଛି। ସେଦିନ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜିଲ୍ଲାରେ ଏକ ବ୍ୟାପକ ଭାବରେ ଜୀବନବିନ୍ଦୁ ପ୍ରୋଗ୍ରାମ କରାହେଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ବଡ଼ ଆଦରଣୀୟ ସ୍କିମ୍। ସେ ନିଜେ କହିଥିଲେ ଏଇଟା ଓଡ଼ିଶାର ଜଣେ ବି ଲୋକ କେହି ରକ୍ତ ବିନା ଅସୁବିଧାରେ ପଡ଼ିବ ନାହିଁ, ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ବିଜୁ ଜନତା ଦଳ କର୍ମୀମାନେ ଯୁବ ଛାତ୍ର ମହିଳା ସମସ୍ତେ ଏହାକୁ ଲାଗି ପଡ଼ିଛନ୍ତି ସାକାର କରିବା ପାଇଁ।